हाय आपण मानू मु वर्तमान देखा जाऊँ V19 भिवो रार अनबक्सींग करुच्ची आउ तार पूर्व भिडर तो आपको देखी थी V17 PRO रिवेन्टीन से लिंकटा सेयार करदेबू V17 PRO अनबक्सींग तो मैक्सिमम दुईटार फिचर सेम अच्छे मुझे अनबक्सींग करुच्ची तापर आपको दुईटार फिचर कंपेरिजन करके देखेदेवि बेसिकली एटा 8GB रैम रहुची तो सेतिपे एटा बहुत भल लागिला कारण ऑलरेडी मु वीवो V17 PRO यूज करूथिली तो वर्तमान लेटेस्ट आसिलानी V19 V19 PRO तो एपर्यंत आसिनी इंडिया मार्केट को तो V19 टा लेटेस्ट रहुची किंतु V17 PRO आ V19 रो मोस्ट ऑफ द फीचर सेम रहुची तो बहुत भल कवर करके दौंती फ्लिपकार्ट वाला सॉरी अमेज़न वाला अपन फ्लिपकार्ट रे किनि थिलु V17 PRO से लटी कंफ्यूजन है जब से बॉक्स टा भी बहुत बढ़िया अछि बॉक्स टा पूरा सेम सेम ना 17 रो भी जा दिला 19 रे से तो एटा तो दउचंती प्रोटेक्शन पाई और एटा कोन अछि ओके एटा तार इनवॉइस अछि तो एटा हमको डिस्काउंट सह पड़ला 24,990 रुपीज आधार प्राइस टा अच्छी 30,900 समथिंग वर्तमान वर्तमान रिफ्लेक्शन हो तो अमेजन ऑफर चली छि वर्तमान 6,000 डिस्काउंट रे से माने दो छथि तो सेति में 24,900 में तो वीवो टा आपण माने भाबुथिबे कि चाइनीज कंपनी काहे किणु छथि तो आमे प्रथमे अमेजन रे जाई चेक करलु सेटा मेड इन इंडिया कि मेड इन इंडिया नहि तो आपण माने को देखे दउची पूरा यही जगह देखो लिखाई मेड इन इंडिया रिफ्लेक्शन हो देख पारे तो सेठी रही मेड इन इंडिया तो जेहेतु एटा मेड इन इंडिया अच्छी से आम कि ना वीवो आम कि चाइनीज कंपनी के आनी जेहेतु इंडिया बनी से आम से कि तो कवर टा तो बहुत बढ़िया लगुच तो अनबॉक्सिंग स्टार्ट करुचे तो सब बड़े मार्क करिवे जितेबले भी अनबॉक्सिंग करिवे जोठु भी ऑनलाइन रु जिंस किणु एटा जेमती थिबा दरकार एटा जदि कट हेछि तले आपण केबे भी सेटा को माने ये करंतु ना एक्सेप्ट करंतु ना जदि एक्सेप्ट करिवे बहुत प्रॉब्लम होबो कारण ता भीतर एटा भी हारि पारे तेनु एटा सब बड़े चेक करिवे एटा कवर सब बड़े थिबा दरकार ठीक अच्छे तो ये तापर आउ गोटे कभर से माने ओके तो ये कभर रे से माने इयर कॉर्ड टा दे ए सॉरी डाटा केबल टा दे तार बैक कभर टा दे ट्रांसपेरेंट बैक कभर एटा आमर पिन काढ़ा जोटा और ये फोन रे आउटा अच्छी एक्सटेंड जो आमर एक्सटेंडेबल जो कार्ड टा यूज करी परिवा जोटा मेमोरी कार्ड जोटा एटा अच्छी से थ्री और एटा तो तर मैनुअल ये टा पड़ी है भाई मोबाइल पे से ध्यान दे एटा डाटा केबल एबे आसीला आमर मेन जिंसटा मोबाइल मोबाइल टा देखिया केनते अच्छे ईयरकॉर्ड बोधे हाँ अच्छे हाँ ईयरकॉर्ड एक्चुअली ईयरकॉर्ड टा भी देखते बहुत बढ़िया ईयरकॉर्ड कारण पूर्व से वीवो V17 PRO रे भी सेटा भी यूज कर बहुत भल अच्छे ए देखा तो ऑलरेडी देखेल पूर्व ईयर सेम अच्छे सेम चार्जर सेम अडाप्टर एपे कलर टा देखो तो बहुत स्वीट कलर टा कौन टा देखिलो बहुत स्वीट कलर अछि तो मिस्टिक सिल्वर मस्त कलर अछि लाइट को नहीं कि ऑटोमेटिक कलर चेंज हो जो टाइप रो लाइट हो सही टाइप रो कलर हो ये यदि ग्रीन स्क्रीन थिबो कलर टा ग्रीन देखा जिवो एडा बहुत माने रिफ्लेक्शन करूची आपण को बैकग्राउंड कलर को नहीं कि से तार कलर चेंज हो
କାରଣ ଏଇଟା ସିଲଭର ଏଇଟା ରହୁଛି, ବହୁତ ବଢିଆ ଲାଗୁଛି। ଫ୍ଲାସ୍ ଅଛି ଆଉ ଏଇଟା ଆପଣ ଦେଖିପାରୁଥିବେ ସେମ୍ 32 megapixel ଫ୍ରଣ୍ଟ, 32+8 ଆଉ ୱାଇଡ୍ ଆଙ୍ଗେଲ, ତା ଦେହରେ ବି ସେଇ 32+8 ଫ୍ରଣ୍ଟ କ୍ୟାମେରା। ଆର ବ୍ୟାକ୍ ହେଲା 40, ଆପଣଙ୍କୁ କମ୍ପେୟାର କରିକି ମୁଁ ଦେଖେଇଦେବି। ଏବେ ଟିକେ ଏଇଟାକୁ ଅନ୍ କରିକି ଆପଣଙ୍କୁ ଦେଖେଇଦେଉଛୁ କ'ଣ କେମିତି ସବୁ ଅଛି। ତାର ବ୍ୟାକ୍ କ୍ୟାମେରା ତ ଦେଖିଦେଇଥିଲେ, ତ ଏଇଟା ଅଛି 48+8+2+2, ତ ବ୍ୟାକ୍ କ୍ୟାମେରାଟା 48 ରହୁଛି। ଆଉ ସେଥିରେ କିନ୍ତୁ ଥିଲା ଆମର ଭିଭୋ V17 ପ୍ରୋରେ 48+13+8+2, ତ 4K ସପୋର୍ଟ କରୁଛି, ଦୁଇଟା ଯାକ କ୍ୟାମେରା 4K ସପୋର୍ଟ କରୁଛି। ତ ଏଇଟା ଅନ୍ କରୁଛୁ, ଅନ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଅନ୍ୟ ଫିଚର ଗୁଡ଼ା। ଅନ୍ ହେବା ସମୟରେ ମୁଁ ଆପଣଙ୍କୁ ଏ ଦୁଇଟାର ଫିଚର ଗୁଡ଼ା ବି କହିଦେଉଛି। ତ ଦୁଇଟା ଯାକର ଡାଇମେନ୍ସନ୍, ଆର୍ ଆଉ ତାର ଡାଇମେନ୍ସନ୍ ବୋଥ୍ ହେଲା 159, ମାନେ 160 ଆରାଉଣ୍ଡ ରହୁଛି। 160x75x8.5 mm ଦୁଇଟାରେ ସେମ୍, ପ୍ରାୟ ସେମ୍ ରହୁଛି। ଭିଭୋ V17ରେ 9.8 mm ରହୁଛି, ଏଇଟା ହେଲା 8.5, କିନ୍ତୁ 160x2 ରହୁଛି ଏଇଟା। ଆଉ ଦୁଇଟାର ୱେଟ୍ ଆପ୍ରୋକ୍ସିମେଟଲି ସେମ୍, ଏଇଟା ରହୁଛି 186 ଗ୍ରାମ, ସେଟା ରହୁଛି ଆରାଉଣ୍ଡ 200 ଗ୍ରାମ। ଏଇଟା ସେଟଅପ୍ କରିଦେଉଛି ଟିକେ। ଦୁଇଟାର ଟଚ୍ ତ ମଲ୍ଟି ଟଚ୍, ଆପଣ ଫିଙ୍ଗର ପ୍ରିଣ୍ଟ ମଲ୍ଟିପୁଲ ଫିଙ୍ଗର ଆଡ୍ କରିପାରିବ। ଏଇଟା ମୁଁ ଇଂଲିଶ ସେଟ୍ କରିଦେଉଛି, ଇଣ୍ଡିଆ ସେଟ୍ କରିଦେଉଛି, ଓକେ ଏଗ୍ରି, ଓକେ ଦେନ୍। ଫାର୍ଷ୍ଟ ଟାଇମ୍ ପାଇଁ ୱାଇଫାଇ ଦରକାର, ତ ୱାଇଫାଇ ହଉ କିମ୍ବା ଡାଟା ଦରକାର, ତ ମୁଁ ୱାଇଫାଇ କନେକ୍ଟ କରିବାକୁ ଚେଷ୍ଟା କରୁଛି। ପାସୱାର୍ଡ଼ କ'ଣ ୱାଇଫାଇର ଚେକ୍ କରିବି, ଓକେ ଠିକ୍ ଅଛି। ଏଇଟା ନହେଲେ ଇଗ୍ନୋର କରିଦେଉଛୁ, ପରେ ମୁଁ ଆର ଫିଚର ଗୁଡ଼ା ଆପଣଙ୍କୁ ଦେଖେଇଦେବି। ଏବେ ସ୍କିପ୍ କରିଦେଉଛି, ସ୍କିପ୍ କରିଦେଉଛି ଏବେ ସବୁ ଆକ୍ସେପ୍ଟ, ଓକେ ଟାଇମ୍ ପାଇଁ ସବୁ ବର୍ତ୍ତମାନ ପାଇଁ ନର୍ମାଲି ସ୍କିପ୍ କରିଦେଉଛି। ଫିଙ୍ଗର ପ୍ରିଣ୍ଟ ଟିକା ଫିଙ୍ଗରଟା ଏବେ ଆଡ୍ କାଇଁ କରିବୁ, ଆମେ ପରେ ଆଡ୍ କରିଦେବୁ। ସେଟିଂ ଫିଟିଂ ସବୁ କରିବାକୁ ପଡ଼ିବ। ଫିଙ୍ଗର ପାଇଁ 4-digit ପାସୱାର୍ଡ ଅଛି, 6-digit ପାସୱାର୍ଡ, କସମ ପାସୱାର୍ଡ ଅଛି, ପାଟର୍ନ ଅଛି। ଆ ଭିତରେ ଯେଉଁ ମେମୋରୀ, ଯେଉଁଟା ମେମୋରୀ ଦୁଇଟା ମୋବାଇଲ ଭିତରେ କମ୍ପାରିଜନ୍ କ'ଣ, ଯେଉଁଟା ଆମର ଭିଭୋ 19 ଆଉ V17 Pro ଭିତରେ ଦୁଇଟା ଯାକର ରାମ୍ ହେଉଛି 8GB। 8GB ରାମ୍ ଆପଣମାନେ ଜାଣୁଛନ୍ତି, ନର୍ମାଲ 4GB 6GBରେ ଟିକେ ହ୍ୟାଙ୍ଗ ହେବ ଫୋନ୍ଟା, ତ 8GB ରାମ୍ ମାନେ ବହୁତ ଫାଷ୍ଟ ରହିବ। ଦୁଇଟା ଯାକର 8GB ଷ୍ଟୋରେଜ୍, ଦୁଇଟାର 128GB, V17 Pro ବି 128GB। ଆଉ ମାନେ ଆମେ କିଣିଛୁ ଯେଉଁଟା, ତାର 256 ବାଲା ବି ଅଛି। ତା ସହିତ ଆଧାରେ ଏକ୍ସଟ୍ରା ଗୋଟିଏ କ'ଣ ଅଛି, କାର୍ଡ ସ୍ଲଟ୍ ଅଛି, ଯେଉଁଟାକି ଭିଭୋ V17 Pro ପାଇବେନି। V17 Pro ଆପଣ ପାଇବେ ସେଇ 128GB, ସେଇଟା ହେଲା ମ୍ୟାକ୍ସିମମ୍ ଲେନ୍ଥ। ଆଧାରେ 128GB ଇଣ୍ଟରନାଲ୍ ପାଇବେ, ଏକ୍ସଟର୍ନାଲ୍ କାର୍ଡ ଯଦି ଆପଣ ୟୁଜ୍ କରିବେ ତାକୁ ଆପଣ 512GB ପର୍ଯ୍ୟନ୍ତ ୟୁଜ୍ କରିପାରିବେ, 512GB ପର୍ଯ୍ୟନ୍ତ। GPRS ଦୁଇଟାରେ ଏନଏଜିବୁଲ୍ ଅଛି, ଏଜ୍ ଅଛି 3G 4G, ଏ ଦୁଇଟା ଯାକରେ ମାନେ ଏଲିଜିବୁଲ୍ ଅଛି, ମାନେ ଏନେବୁଲ୍ ଅଛି। ଆଉ ଦୁଇଟା ଯାକ ହେଲା ଡୁଆଲ୍ ଷ୍ଟାଣ୍ଡ ବାଏ, ମାନେ ଯେଉଁଟା ସିମ୍ ପକେଇ ପାରିବେ ଭୋଲ୍ଟି, ଦୁଇଟା 4G ଆପଣ ୟୁଜ୍ କରିପାରିବେ। ୱାଇଫାଇ ଦୁଇଟାରେ, ହଟସ୍ପଟ୍ ଦୁଇଟାରେ ଏନେବୁଲ୍ ଅଛି, ବ୍ଲୁଟୁଥ୍ ଅଛି, ଆମର V5.0 ବ୍ଲୁଟୁଥ୍ ଅଛି ଦୁଇଟାରେ। ଆଉ USBR ଅଛି version 2.0, ଦୁଇଟାରେ ସେମ୍ ଅଛି USB। ଆଉ USB ଫିଚର ସେଇ ସେମ୍, USBରେ ଚାର୍ଜିଂ କରିପାରିବ, ସେଇଟା ତ ନର୍ମାଲ୍ ଜିନିଷ। ଆଉ ବେସିକ୍ ଡିଫରେନ୍ସ କ'ଣ ଏଇ ଦୁଇଟା ଭିତରେ, ସେନ୍ସର୍ସ ହେଲା, ଇଏ ଫୋନ୍ର ଯେଉଁ ସେନ୍ସର୍ଟା ହେଉଛି ଆସିଲରୋମିଟର, ତାର ଯେଉଁଟା ହେଉଛି ଲାଇଟ୍ ସେନ୍ସର, ଠିକ୍ ଅଛି। ଆଉ ପ୍ରକ୍ସିମିଟି ସେନ୍ସର କେଉଁଟା, ଆମର V17 Pro ଆସିଲୋମିଟର ବି ତା ଦେହରେ ଅଛି, କମ୍ପାସ୍ ବି ଅଛି, ଜିରୋସ୍କୋପ୍ ଅଛି, ଆ ଦେହରେ ବି ଇ କମ୍ପାସ୍ ଅଛି, ଗୋଟେ ଏକ୍ସଟ୍ରା ଇ କମ୍ପାସ୍ ଜିନିଷ।
ଆଉ ଆଉ ନହେଲେ ବାକି ଯେଉଁ ଚାରିଟା ଯାକ ଆକ୍ସିଲରୋମିଟର ଆମ୍ବିଏଣ୍ଟ ଲାଇଟ୍ ସେନ୍ସର ଏଗୁଡ଼ା ସବୁ ସେମ୍ ଅଛି ଆଉ ଦୁଇଟା ଯାକର 3.5 mm ର ଜ୍ୟାକ୍ ଅଛି ହେଡ଼ଫୋନ୍ ଜ୍ୟାକ୍ ଯେଉଁଟା ଦୁଇଟାରେ ୟୁଜ୍ କରିପାରିବେ ଆଉ ରିୟର କ୍ୟାମେରା ଯେଉଁଟା ଆମର ବ୍ୟାକ୍ କ୍ୟାମେରା ଅଛି ଭିଭୋ V17 PRO ଆଉ ଆ ଭିତରେ ଆର ହେଉଛି 48.8.2.2 କିନ୍ତୁ V17 PRO ହେଉଛି 48.13.8.2 ତାପରେ ଫିଚର୍ସ ହେଲା ଆର ହେଲା ସୁପର ନାଇଟ୍ ମୋଡ଼ ଗୋଟେ ଏକ୍ସଟ୍ରା ଅଛି ଯେଉଁଟାକି ସୁପର ନାଇଟ୍ ମୋଡ଼ ଭିଭୋ V17 PRO ପାଇବେନି ତା ଦେହରେ ଡିଜିଟାଲ ଜୁମ୍ ଅଛି ଆଉ ଏଥିରେ ଅଲ୍ଟ୍ରାଷ୍ଟେବୁଲ ଭିଡ଼ିଓ କରିପାରିବେ ଆର୍ଟ ପୋର୍ଟ୍ରେଟ ଭିଡ଼ିଓ ବନେଇ ପାରିବେ ସୁପର ମାର୍କୋ ଆଉ ବୋକେ ପୋର୍ଟ୍ରେଟ ତା ଦେହରେ ଆମେ ଟଚ୍ ଟୁ ଫୋକସ୍ ଯେଉଁଟା V17 PRO ତା ଦେହରେ ଆପଣ ଟଚ୍ କରିକି ବି ଫୋକସ୍ କରାଇ ପାରିବେ ଠିକ୍ ଅଛି ଯେଉଁ ଜିନିଷଟାକୁ ଆପଣ ଫୋକସ୍ କରିବାକୁ ଚାହୁଁଛନ୍ତି ସେଇ ଜାଗାରେ ଟଚ୍ କରିଦେବେ ସେଇଟା ଫୋକସ୍ ହେଇଯିବ ତ ସେଇଟା ଗୋଟେ ବଢ଼ିଆ ଫିଚର୍ ଅଛି V17 PRO ଆଉ ଦୁଇଟା ଯାକ ସପୋର୍ଟ କରୁଛି 4K ଆଉ 1080p ପିକ୍ସେଲର 720p ଦୁଇଟା ଯାକ ସପୋର୍ଟ କରୁଛି କିନ୍ତୁ 3 ଯେଉଁଟା 30fps ସେଇଟା ଇଏ ସପୋର୍ଟ କରୁନି ଭିଭୋ V17 PRO ସପୋର୍ଟ କରୁଛି ସେଇଟା ଆଉ ଭିଡ଼ିଓ ରେକର୍ଡିଂ ତ କହିଦେଲି ଆପଣଙ୍କୁ ଦୁଇଟା ଯାକର ସେଥିରେ ଡୁଆଲ LED ଅଛି ଏଥିରେ ଗୋଟେ LED ଅଛି ଫ୍ଲାସ୍ଟା ଯେଉଁଟା କାରଣ ବ୍ୟାକ୍ ସାଇଡ଼୍ରେ କେବଳ ଫ୍ଲାସ୍ ଅଛି ଗୋଟେ LED ଅଛି ସେଥିରେ ଫ୍ରଣ୍ଟରେ ଭିଭୋ V17 PRO ଫ୍ରଣ୍ଟରେ ବି ଫ୍ଲାସ୍ ଅଛି ବ୍ୟାକ୍ରେ ବି ଫ୍ଲାସ୍ ଅଛି ତ ଦୁଇଟା LED ରହିଲା ଫ୍ରଣ୍ଟ କ୍ୟାମେରା ତ ମୁଁ ଅଲରେଡ଼ି କହିଦେଇଛି ଦୁଇଟା ଯାକର ସେମ୍ ଅଛି 32.8 ଏଥିରେ ବି ସେ ଅଛି ଗୋଟେ 32 ଆଉ ଗୋଟେ ହେଲା 8 ଆଉ ଫ୍ରଣ୍ଟ ଭିଡ଼ିଓ ରେକର୍ଡିଂ ସେମ୍ ଦୁଇଟା ଯାକ ମ୍ୟାକ୍ସିମମ୍ ସେମ୍ ଅଛି 1080 30fps ଆଧାରରେ ଅଛି ଫ୍ରଣ୍ଟର ସେଥିରେ ବି ଫ୍ରଣ୍ଟର ଅଛି 30fps ବାକି ଏଥିରେ 720p ଯେଉଁଟା ଫ୍ରଣ୍ଟର ନାହିଁ ସେଥିରେ କିନ୍ତୁ ଅଛି 720p ଆଉ 30fps HD ବି ଅଛି ଆଉ 480p @30fps ଦୁଇଟା ଯାକ ଆପଣ ସେଥିରେ ପାଇପାରିବେ ଦେନ୍ ଆଧାରେ ହେଉଛି ଆମର ସେଥିରେ ଅଛି କେଉଁଟା V17 PRO ହେଲା 100 version 9 ଯେଉଁଟାକି ଇନବିଲ୍ଟ ହେଇକରି ଆସିଥାଏ ଆଉ ମୁଁ ଅଲରେଡ଼ି ସେ 9 to 10 କନଭର୍ଟ କରିସାରିଲିଣି ଅପଡ଼େଟ୍ କରିସାରିଲିଣି କିନ୍ତୁ ଏଥିରେ ବର୍ତ୍ତମାନ ଆସୁଛି OS ଯେଉଁଟା 110 ହିଁ ଆସୁଛି 10 version ଆସୁଛି ଲାଟେଷ୍ଟ ଭର୍ସନ୍ଟା ଆସୁଛି ଆଉ ଦୁଇଟା ଯାକ କ୍ୱାଲକମ୍ ସ୍ନାପଡ୍ରାଗନ୍ ଏଇଟା ଥିଲା V17 PRO ଥିଲା 675 ଏଇଟା ଅଛି 712 ଯେହେତୁ ସେମ୍ କ୍ୱାଲକମ୍ ସ୍ନାପଡ୍ରାଗନ୍ CPU ଏଇଟା ହେଲା 2.3 GHz ସେଇଟା ଥିଲା 2 GHz ଭିଭୋ V17 PRO ଆଉ ଏଇଟା ଯାହା ବି ହେଲେ ଟିକେ ତ ଲାଟେଷ୍ଟ ଆସିବ ସେଇଟା ଥିଲା ଯେଉଁ GPUଟା Adreno 612 ଥିଲା ଏଇଟା ଅଛି Adreno 616 ଆଉ ଜାଭା ଦୁଇଟା ଯାକ ସପୋର୍ଟ କରୁନି ବ୍ରାଉଜର ଦୁଇଟା ଯାକ HTML5 ବ୍ରାଉଜର ସପୋର୍ଟ କରୁଛି ଇମେଲ ହେରିକା ସବୁ ସେମ୍ ରହୁଛି MP4 ସେଥିରେ ଖାଲି MP4 ଥିଲା ବାକି ଏଥିରେ ଭିଡ଼ିଓରେ MP4 3GP AVI FLV TS MKV ସବୁ ଏକ୍ସଟେନ୍ସନ୍ର ଭିଡ଼ିଓ ଆପଣ ଦେଖିପାରିବେ ଏ ମୋବାଇଲରେ ଆଉ FM ରେଡ଼ିଓ ତ ଆଜିକାଲି ଆସୁନି କୌଣସି ମୋବାଇଲରେ କୌଣସି ମୋବାଇଲ ମଧ୍ୟରୁ ପୁରୁଣା ମୋବାଇଲରେ ସବୁ ଆସୁଥିଲା ଏବେ ଲାଟେଷ୍ଟ ମୋବାଇଲରେ ପ୍ରାୟ ଦେଉନାହାନ୍ତି ଆଉ ନନ୍ ରିମୁଭେବଲ୍ ବ୍ୟାଟେରୀ ଦୁଇଟା ଯାକ ସେମ୍ ବାକି ଭିଭୋ V17 PRO ଥିଲା ଆମର 4100 ର ବ୍ୟାଟେରୀ ଏଇଟା କିନ୍ତୁ 4500 ତ ଆର ତ ସେନ୍ସର ଆପଣମାନେ ଜାଣିଥିବେ ଭିଭୋର ମ୍ୟାକ୍ସିମମ୍ ସେନ୍ସରଟା ଟଚ୍ ସ୍କ୍ରିନ୍ ଉପରେ ଆସେ ଏଇ ଜାଗାରେ ବେସିକାଲି ଆସେ ତ ଏପର୍ଯ୍ୟନ୍ତ ଆମେ ସେଟ୍ କରିନୁ ସେଥିପାଇଁ ଆସିନି ୱାନ୍ସ ସେଟ୍ କରିଦେଲା ମାନେ ସେ ଏଇ ଜାଗାରେ ଆସିବ ଦେନ୍ ଏତିକି ବେସିକ୍ ଡିଫରେନ୍ସ ରହୁଛି ଆଉ ଆଉ ତ ସବୁ ନର୍ମାଲ ପ୍ରାଇସ୍ ଦେଖିବାକୁ ଗଲେ କମ୍ପାରିଜନ୍ କରିବାକୁ ଗଲେ ଭିଭୋ V17 PRO ଟିକେ ଅଧିକ ପ୍ରାଇସ୍ ପଡ଼ିବ ସେଇଟା ଅଛି 27,990 ଭିଭୋ V17 PRO ଏଇଟା ବର୍ତ୍ତମାନ ଚାଲିଛି 24,990 ସେମ୍ ରହୁଛି 3000 ଲେସ୍ ରେଟ୍ ମିଳୁଛି ବର୍ତ୍ତମାନ ତ ବାକି ପ୍ରୋସେସର୍ ଏସବୁକୁ ଦେଖିବାକୁ ଗଲେ ଦୁଇଟା ଯାକ ସେମ୍ କହିଲେ ଚଳିବ ବେଶୀ ଡିଫରେନ୍ସ ଆପଣ ପାଇବେନି ମୋଟାମୋଟି କହିବାକୁ ଗଲେ ଭିଭୋ V17 PRO ଆଉ V19 ତା ଭିତରେ କମ୍ପାରିଜନ୍ ଅଧିକ କିଛି ନାହିଁ ବହୁତ ରେୟାର କମ୍ପାରିଜନ୍ ରହୁଛି ସେଟାକୁ ବି ଆପଣ ୟୁଜ୍ କରନ୍ତୁ ଏଟାକୁ ବି ୟୁଜ୍ କରନ୍ତୁ ଯେଉଁଟା ବି ୟୁଜ୍ କରନ୍ତୁ ଜବରଦସ୍ତ କ୍ୟାମେରା ଆପଣ ପାଇବେ ଦେଖିପାରୁଥିବେ ସେଇ ସେମ୍ V17 PRO ମୁଁ ଏଇଟା ସୁଟ୍ କରୁଛି ଆଉ ନେକ୍ସଟ ଆପଣଙ୍କୁ V19 ସୁଟ୍ କରିକି ଆପଣଙ୍କୁ ଦେଖେଇବି
ଏମିତି ହେଉଛି। ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ସିମ୍ ସ୍ଲଟ୍ ହେରିକା ତ ଆପଣ ଜାଣିଥିବେ, ତ ଏଇଟାର ଏଇ ଜାଗାରେ ଅଛି, ଏଇଟା ତାର ଅଡ଼ିଓ ଏଇଟା ଅଛି, ଅଡ଼ିଓ ଏଇଟା ଅଛି। ମୁଁ ତାଙ୍କୁ ସିମ୍ ଏଇଟା ଦେଖେଇ ଦେଉଛି ଆପଣଙ୍କୁ କାଢ଼ିକି, ଆର ସିମ୍ ଏଇଟା ଏଠି ରହୁଛି ଭିଭୋ V17 PRO ରେ, ଏଇ ଜାଗାରେ ତଳେ ରଖୁଥିଲ ଆର ସାଇଟ୍ରେ ଦେଇଛି, ଏଇ ଜାଗାରେ ଦେଇଛି କାହିଁକିନା ଆଧରେ ଆମର ମେମୋରି କାର୍ଡ଼ ବି ପକେଇ ହେବ, ତ ସେଥିପାଇଁ ସେ ସାଇଟ୍ରେ ଦେଇଦେଇଛନ୍ତି। ବହୁତ ଦେଖିପାରୁଥିବେ, ତିନିଟା ଇଏ ଦେଇଛନ୍ତି, ଦୁଇଟା ସିମ୍ ୟୁଜ୍ କରିପାରିବେ, ଗୋଟେ ମେମୋରି କାର୍ଡ଼ ବି ୟୁଜ୍ କରିପାରିବେ, ତିନିଟା ସ୍ଲଟ୍ ଦେଇଛନ୍ତି। ଓକେ, ବହୁତ ବଢ଼ିଆ ଅଛି, କିନ୍ତୁ ମୋତେ କଲର୍ଟା ବହୁତ ବଢ଼ିଆ ଲାଗୁଛି, ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଯଦି କିଣିବାକୁ ଚାହୁଁଛନ୍ତି ଆଖି ବନ୍ଦ କରି କିଣନ୍ତୁ, ବହୁତ ବଢ଼ିଆ ରିଭ୍ୟୁ ଅଛି ଏହାର। ଥ୍ୟାଙ୍କ ୟୁ।